हाय एवरीवन, वेलकम बैक टू माय चैनल मु ज्ञान। आउ एक नुआ प्लेस को ने स्टार्ट करते आज रो ब्लॉग को वीडियो टी को प्रथम रो शेष जाय देखो। जदि मो चैनल आपन नुआ ताले मो चैनल को सब्सक्राइब करंतु। आउ एम जे सुंदर सुंदर नुआ नुआ वीडियो देखे बाय पाखर दिवा बेल आइकन बटन टी को प्रेस कर दियंतु। अबे मु आपन को मयूरभंज जिला रो भीमकोण देखा जाउ छी। मुझे ओपदर बाहर दरखोली रोड दे कप्तिपदा पक्षर सर्टकट मारि मोर पूर्व भिडर में आपको देखे थी सालचुआ डैम जोटा कि सुनई डैम तापर पड़ आमर शरद घाटी। शरद घाटी पर ठाकुरमुंडा, ठाकुरमुंडा पर भीमकुंड, यू आरंभ है शरद घाटी जोटा कि गोटे बड़ पहाड़ को गोटे रास्ता बनाई आप आग आग गले देखी केमती रोड टा बनाई पूरा पहाड़ काटिक बनाई रास्ता। आगे यहाँ मोरम रोड थिला, एबे नुआ नुआ कर बनाई रोड घाटी में प्रबल एक्सीडेंट होगु कहीं ना ये पहाड़ काटिक जो रास्ता बनाई ऊपर गाड़ी खसले जब ब्रेक फेल हुए तो तल को जीवाटा सुनिश्चित। आप देखिए से जो तले रोड देखा से रोड दे आम उपरक चढ़ुचु देखु केते ऊपर को ऊपर को से रोड बनाई पूरा जंगल ऊपर को जीवु प्रथम जंगल ऊपर दे कि जंगल तलू खसू से ऊपर भी देखो ऊपर रोड कमी जा भाई टे देखिक जाओ आ साइड काट फाइनाली एवं एक्सीडेंट होता है तो लेफ्ट साइड रे ये जगह अच्छे तापर भी से राइट को काटिक आस जंगल रास्ता शरद घाटी केमती लगुच को कमेंट निहाती जनइबे।
ଶରଦ ଘାଟିରେ ଆମର ମାଆଙ୍କ ମନ୍ଦିର। ଆମେ ତଳକୁ ଉଠି ଉଠି ଆସିଲୁ ଉପରକୁ, ପୁରା ପାହାଡ଼ର ଉପରେ ମନ୍ଦିର। ଏବେ ପୁଣି ତଳକୁ ଖସିବୁ, ମାଆଙ୍କୁ ଟିକେ ଦର୍ଶନ କରି ଖସିବୁ ତଳକୁ। ଦେବୀଙ୍କ ଦର୍ଶନ କରିଗଲେ ବିପଦ ଟଳିଯାଏ ବୋଲି କୁହନ୍ତି, ସେଥିପାଇଁ ଏଠି ସମସ୍ତେ ଛିଡ଼ା ହୋଇକି ମନ୍ଦିରରେ ଆଗର ମୁଣ୍ଡିଆ ମାରନ୍ତି। ମୁଣ୍ଡିଆ ମାରିସାରିଲା ପରେ ତାପରେ ତଳକୁ ଯାଆନ୍ତି। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଶରଦ ଘାଟି ପୁରା ଦେଖାଇବି। ଯଦି ଶରଦ ଘାଟିର ଏକ୍ସପିରିଏନ୍ସ କିଛି ନେବା ପାଇଁ ଚାହାନ୍ତି ତାହେଲେ ଭିଡ଼ିଓରେ ପୁରା ଶେଷ ଯାଏଁ ଯୋଡ଼ି ରୁହନ୍ତୁ। ଯଦି ଆପଣ କେବଳ ଭୀମକୁଣ୍ଡ ଦେଖିବା ପାଇଁ ଚାହାନ୍ତି ତାହେଲେ 9 ମିନିଟ୍ ପର୍ଯ୍ୟନ୍ତ ଆପଣ ସ୍କିପ୍ କରି ପଳେଇ ଯାଆନ୍ତୁ। 9 ମିନିଟ୍ ପାଖରୁ ଆପଣ ଭୀମକୁଣ୍ଡର ଦୃଶ୍ୟ ଦେଖିପାରିବେ। ଯଦି ମୋ ସହିତ କିଛି ଏକ୍ସପିରିଏନ୍ସ ନେବା ପାଇଁ ଚାହାନ୍ତି ତାହେଲେ ଭିଡ଼ିଓ ସହିତ ପୁରା ଯୋଡ଼ିକି ରୁହନ୍ତୁ, ଆଉ ଭିଡ଼ିଓକୁ ପୁରା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। କିଛି ସମୟ ପରେ ଆମେ ପହଞ୍ଚିବୁ ଭୀମକୁଣ୍ଡ। ବର୍ତ୍ତମାନ ପାଇଁ ମୁଁ ଠାକୁରକଣ୍ଡା ରୋଡ଼ରେ ଅଛୁ, ଆଉ କି ଅଳ୍ପ ସମୟ ଭିତରେ ଆମେ ପହଞ୍ଚିଯିବୁ ଭୀମକୁଣ୍ଡ। ଭୀମକୁଣ୍ଡର ଦୃଶ୍ୟ ଆପଣଙ୍କୁ ଦେଖାଇବି। ଫାଇନାଲି ଆମେ ପହଞ୍ଚିଗଲୁ ଭୀମକୁଣ୍ଡରେ, ଭୀମ ଛିଡ଼ା ହେଇଛି। ଲଗାଣ ବର୍ଷା ଯୋଗୁଁ ଭୀମକୁଣ୍ଡରେ ପ୍ରବଳରୁ ପ୍ରବଳ ମାତ୍ରାରେ ପାଣି ଅଛି, ଦେଖିକି ବହୁତ ଭୟ ଲାଗୁଛି। ପାଣି କେଉଁ ରେଟ୍ରେ ବର୍ତ୍ତମାନ ପାଇଁ ଚାଲିଛି ଦେଖନ୍ତୁ। ଛିଡ଼ା ହୋଇଥିଲି, ପଳେଇ ଆସିଲି ଉପରକୁ, ଡର ଲାଗିଲା। ପାଣି ଯେଉଁ ମାତ୍ରାରେ ବର୍ତ୍ତମାନ ମୁଁ ବହୁଛି, ଯଦି ଅଧିକ ପାଣି ପଳେଇ ଆସିବ ନା ବସେଇକି ହିଁ ନେବି। ଏବେ ମୁଁ ଉପରକୁ ପଳେଇ ଆସିଲି, ଥ୍ୟାଙ୍କ୍ ୟୁ।
ଅପେକ୍ଷା କରୁଛି। ବର୍ଷା ହେଲା ଭଳି ଲାଗୁଛି, ଏତେ ଦୂରକୁ ଆସୁ ପାଖାପାଖି 100 କିଲୋମିଟର ଆସୁଛୁ ଆମେ, 100 କିଲୋମିଟର ରିଟର୍ନ କରିବୁ। ପାଗ ପୁରା ଖରାପ କରୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କମେଣ୍ଟ ସେୟାର କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଜୟ ହିନ୍ଦ୍, ଜୟ ଭାରତ।